କରୁଛି। ଆପଣମାନେ ଜାଣିଥିବେ, ଆମର ବନ ମହୋତ୍ସବ ସପ୍ତାହ ଆମେ 1ରୁ 7 ଜୁଲାଇ ମଧ୍ୟରେ ଆମେ ସେଲିବ୍ରେଟ୍ କରୁଛୁ। ତ ଆମେ 1 ତାରିଖରୁ ଆରମ୍ଭ କରିକି ଆମେ 7 ତାରିଖ ପର୍ଯ୍ୟନ୍ତ ଏବେ ପହଞ୍ଚିଛୁ। ଆଉ ଆମେ 1 ତାରିଖରୁ 7 ତାରିଖ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ଲବ୍ସ, ଡିଫରେଣ୍ଟ ଆମର ପ୍ଲାଣ୍ଟେସନ୍, ଅନ୍ୟତ୍ର ଆମେ ଆକୁ ସବୁ ସେଲିବ୍ରେଟ୍ କରୁଛୁ। ଆଉ ଆଜି ଆମେ ମାଲିସିରା ସ୍କୁଲରେ ଆଜି ଆପଣଙ୍କ ଏଇଠି ଆମେ ଆମ ଅନ୍ତିମ ଦିନରେ ଆଠି ପହଞ୍ଚିଛୁ। ଆଉ ଆପଣମାନେ ଜାଣିଥିବେ, ଆମର ଫରେଷ୍ଟର ମାନେ ଆପଣଙ୍କୁ ଆଜି କହିଲେ ଯେ ତାମାନେ ଆମର ବନ ମହୋତ୍ସବର ମାନେ ଇମ୍ପୋର୍ଟାନ୍ସ କ'ଣ, ଆମେ ବନ ମହୋତ୍ସବ କାହିଁକି ପାଳନ କରୁଛୁ, ବନ ମହୋତ୍ସବର ଲକ୍ଷ୍ୟ କ'ଣ, ଆମେ କେମିତି ଗଛ ଲଗେଇବା, କ'ଣ କରିବା, ପ୍ରକୃତି କେମିତି ପରିବର୍ତ୍ତନ ହେଉଛି। ଆପଣମାନେ ଜାଣିଥିବେ ଯେ ବନ ମହୋତ୍ସବରେ ଆମେ ଗଛ ଲଗାଉଛୁ, ବିଭିନ୍ନ ଆୱେରନେସ୍ କରୁଛୁ, ସବୁ ପ୍ରକାର ମାନେ ଆମେ ଜଙ୍ଗଲ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ କରୁଛୁ। ବାକି ଆମେ ସ୍କୁଲରେ କାହିଁକି ଆପଣଙ୍କ ସ୍କୁଲରେ ଆଜି ଆସିକି ପହଞ୍ଚିଛୁ? ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନେ ଆପଣମାନେ ହେଲା ଆମର ଫ୍ୟୁଚର ଜେନେରେସନ୍ସ। ତ ଆମେ ଯଦି ଆମର ଫ୍ୟୁଚର ଜେନେରେସନକୁ ଆମେ ଷ୍ଟ୍ରଙ୍ଗ କରିବା, ତାହେଲେ ଆମେ ଆମର ଆଗାମୀ ଦିନମାନଙ୍କର, ଆମର ଆଗକୁ ଆସୁଥିବା ପ୍ରକୃତିର ଯେତେ ବିପର୍ଯ୍ୟୟ ହଉ କି ଯାହା ବି ହଉ, ଆମେ ତାକୁ ଫେସ୍ କରିପାରିବା। ଡିଫରେଣ୍ଟ ଡିଫରେଣ୍ଟ ଡିଜାଷ୍ଟର୍ସ ଯାହା ବି ହେଉଛି, ଆମେ ତାକୁ ମୁକାବିଲା କରିପାରିବା। ତା ପାଇଁ ଆମେ ରେଡ଼ିନେସ୍ ରହିପାରିବା। ମେନ୍ ହେଲା ଯେ ଆମେ ଯେଉଁ ବିଭିନ୍ନ ପ୍ରକାର ଆମର ଡିଜାଷ୍ଟର ହେଉଛି କି ଯାହା ବି ହେଉଛି, ସେଟା କ'ଣ ପାଇଁ ହେଉଛି? ମେନ୍ ଜିନିଷ ହେଲା ଯେ ଆମର ପ୍ରକୃତିରେ ମାନେ ନେଚରରେ ପରିବର୍ତ୍ତନ ହେଉଛି। ସେଥିପାଇଁ ଯେମିତିକି ଆମର ଜଙ୍ଗଲ କଟି ଯାଉଛି। ଆପଣମାନେ ଜାଣିଥିବେ କ୍ଲାଇମେଟିକ୍ ଫ୍ୟାକ୍ଟର୍ସ ଗୁଡ଼ାକ, ଯେମିତିକି ଆମର ଗ୍ଲୋବାଲ୍ ୱାର୍ମିଂ ହେଉଛି। ଗ୍ଲୋବାଲ୍ ୱାର୍ମିଂ ବହୁତ ବଡ଼ ଜିନିଷ। ଆପଣମାନେ ଆପଣଙ୍କର ମାନେ ସିଲାବସ୍ରେ ଥିବ, ଆପଣମାନେ ପଢ଼ୁଥିବେ ମଧ୍ୟ। ବାକି ଏଇଟା ଗୋଟେ ହେଲା ମାନେ ଭେରି ଭାଷ୍ଟ ସବଜେକ୍ଟ, ଆମେ ସେତିକି ଯିବାନି। ବାକି ଆପଣମାନେ ଜାଣିଥିବେ, ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ଆମର କ୍ଲାଇମେଟିକ୍ରେ କେତେ ଚେଞ୍ଜେସ୍ ଆସୁଛି। ଆମର ମାନେ ବିଭିନ୍ନ ସିଜନ୍ସ ଗୁଡ଼ାକ କି ବିଭିନ୍ନ କ୍ଲାଇମେଟିକ୍ ପଲ୍ୟୁସନ୍